नमस्कार मतांतर को स्वागत करणिमा। आज आलोचना हो चिंता बढ़ाऊ कोरोना कारण राज्य को पुणी थे फेरी कोरोना। हठात कोरोनार ग्राफ दिनक दिन वृद्धि पाई लगी। खासकर बुर्ला भिसुट्रे जो भाव में दुई दिन में 25 जन छात्र छात्री होती कोरोना पॉजिट तेणु कौटना कौटी चिंता फेरी। तेणु गोटे प्रश्न उठू कोरोना सचेतनत कौन आम टे ढिला पड़गले कि सरकार जिते नियम जारी कले भी टी कोहल मनोवृत्ति आपणले कि जो हठात भाव में कोरोना वृद्धि पाईला। अंपटे जब देखा 12 राज्य नुहे बर्तमान 5 राज्य जहाँ रही महाराष्ट्र केरल पंजाब मध्यप्रदेश और छत्तीसगढ़ जो जी आने 7 दिन आइसोलेशन रहा बाध्यतामूलक करा जाए। तेणु कौटना कौटि गत वर्ष को जब आम मन पकेबा मार्च 22 आरंभ होता ये कोरोना पाई लॉकडाउन तापर जो भी भाव में बर्षे काल लॉकडाउन सटडाउन अनलॉक भितर लोक मैंने फसी रही टिके सुधरिया चेष्टा कला परिस्थिति टिके स्वाभाविक होगा बेल को पुणी थे कोरोनार डर फिर। तेणु सिचुएसन प्रकृत में कौन रही केते दूर आम सतर्क रहा दरकार कारण नुआ नुआ स्ट्रेन आसकी डॉक्टर मानी जी चिंताजनक जो मैंने रोगी रोगी मत रही से मत से चिंतादायक। तेणु कथ उठू आम केमी सतर्क बा केमी कोरोना को आम सामना करवा संपर्क आलोचना आम सहित रही स्वास्थ्य विशेषज्ञ सुभाष साहू आम साथ जोड़े डॉक्टर शंकर रामचंदानी स्वास्थ्य विशेषज्ञ। तेणु आपण दुईज को स्वागत आलोचना को सहित साहू प्रथम आपलोचना आरंभ करी सहित साहू एमती सिचुएशन रही दिने कि राज्य में कोरोनार ग्राफ 1, 2, 3 रो हठात भाव में हजार को जाता खासकर चिंता बढ़ाई से गंजाम जिला जो भाव में फेरी थे जो मैंने प्रवासी ओडिया फेरी थे हठात किना चिंता बढ़ाई धीरे धीरे गंजाम रु क्रस कर सेकेंड में आसी पहुँचला खोर्धा जिला खोर्धार धीरे धीरे कटक सुंदरगढ़ सबकि बढ़ला मैंने कह कह पूरा राज्य ए प्रभावित है। पुणी थे जितेबाड़ मनीष स्वाभाविक जीवन आड़क गति धीरे धीरे सबकि खोलला टोटाली भारत मत खोलीगला राज्य खोलीगला पुणी थे कोरोना चिंता बढ़ुची आपको आप कमी देखुं। मैडम देखो ये जो चिंता आम को बढ़ाऊ प्रशासन आगु भी ये एक्सपीरियंस नहीं सारी जो मैंने बाहर आसुचार बाहर आस छत्तीसगढ़ हो सूरत हो महाराष्ट्र हो केरल हो एन गोवा हो जेकोसी जगार से आसमर ओडिशा रे किसी बढ़िवार जो ग्राफ उपरक उठी बर्तमान भी एबे जो जिनसा मु भावुची निश्चित भाव आपको संकेत दौची किसी ना कि बाहर जो लोक पलिया जो वर्तमान सरकार जो प्रशासन आम ओडिशा सरकार जो चिंता करुछंती एयरपोर्ट हो कि रेलवे स्टेशन हो कि बस स्टॉप हो सही थरे जो स्क्रीनिंग करिबा पाई निश्चित भाव ये स्वागत योग्य पदक्षेप किंतु डॉक्टर सर ये तो चली थिला आपण देखंथु जेबेठारो अनलॉक धीरे धीरे सब किछ खोलिबा स्टार्ट करा गला माने विमान को चलाचल पे अनुमति मिला ट्रेन चलाचल पे अनुमति मिला एबे भी आपण देखंथु स्टिल अनेक ट्रेन मते बहुत रूट रे चालुनी तनो से कोट ना कोठी ए अनुमति जेबेठारो देलानी से प्रक्रिया जारी रहला स्क्रीनिंग तो माने सेठी रेलवे स्टेशन को जिबा पूर्वरु जुबले अपरे मास्क कथा कोंथु सैनिटाइजर कथा कोंतु सब किछि थिला किंतु ता सत्वे भी वर्तमान कोरोना रा ग्राफ बढ़ी चल छे। नहीं मैडम एथरे मु राति नो स्क्रीनिंग सिना होतला किंतु लोक माने टिके ढिला पड़ी गेले मास्क पिंधिया पई बिल्कुल कले नाही से माने भाबिले जे कोरोना पळेलाणी आउ किछि नाही आमको आउ किछि डर नाही आमे सेथिरु बाद पड़ी गेले सेति पई से जो मास्क पिंधिबा सोशल डिस्टेंस मेंटेन करिबा हात तो धो थई पारदी किंतु मु जहाँ मार्क करुची आज भुवनेश्वर रे भी कटक भुवनेश्वर रे मास्क सिना पिंधुचंती गंजाम रे वर्तमान देखिबे प्राय 80-90% लोक मास्क पिंधु नाहंती कि सोशल डिस्टेंस मेंटेन करु नाहंती सेथि भई मु एथरे अनुरोध करुची जे किछिटा जदि आमे के प्रशासन खाली सबुले जदि आमो सचेतन करैबो सेथिरे किछि माने नाही आमे निजे निजे सचेतन हेकरी आमे निजो को बचेबा आमर भाई बंधु मानको बचेबा आमर ओडिशा को बचेबा कि भारत को बचेबा सी सीना हेले हबो सब बेले प्रशासन से व्यक्ति करैबो मीडिया सचेतन करैबो आमर किछ कर्तव्य नै जोड़ सुनिले आमे चिंता करबा कथा दरकार जे कोरोना आसिलानी जदि आउथरे बडु कथा से कोरोना केबे जाई ही नथिला
एक बारंबार सतर्क कराई लोक मानक कि कोरोना जाई कोरोना अच्छी कोरोना सहित तो ही आमको बचा पड़ो बारंबार लोक विषय सचेतन कराई कितना कथ उठू प्रशासन आगे जी कड़ाकड़ी मानते मास्क न पिन्ले फाइन लगे कथा कहतु कि सामाजिक दूरता न रक्षा कले से जो भाई भाव में मामला रुजू करने कथा जो गोटे कठोर मनोवृत्ति रही है जो सचेत मानते प्रशासन निजे इटसेल्फ जी सचेतन रही है सेटा कौटना कौटे ढिला पड़ जाए कि जहाँ द्वारा कि लोक मैंने तरह फायदा उठाऊ दिनक दिन बर्तमान राज्य में कोरोनार ग्राफ बढ़ी चलती निश्चित ढिला पड़ी जाइए जो थे कि लोकंर अभ्यास ढिला पड़गले निश्चित माने तार फायदा उठाती आउ मास्क न पिंधा जो थे कि सोशल डिस्टेंस मेंटेन न करवा ये गोटे आदत हो गला लोक निश्चित भाव आम गोटे गोटे ग्राफ को आहरी उपर को टाणी चाहूंट से निश्चित मानते सोसाइटी भी आम समाज में जिते लोक भी अच्छा से निजक बुझा दरकार प्रशासन तो तार कर ये भी ना अन्य जिनस भी से लगे ये जिनस ढिला छाड़देले बिलकुल जो थे कि आम आउ थे ग्राफ को आम गंजाम जिलार स्थित को बहुत पाखरु देखी कारण जो बर्षे हेलानी लोक मैंने जो भाई परिस्थिति दे गति कर देखी केते उत्कट रही है लोक मैंने फेरवा बाहर राज्य फेरवा हठात किना पॉजिटिव संख्या वृद्धि पाइबा प्रत्येक दिन आपड़ जब देखिए गोटे कौना कौ पेसेंटर मृत्यु हाँ बहुत पाखु देखी तेणु जितेबाला बर्तमान पुणी थे कोरोना रिटर्न करी कूआ स्ट्रेन सहित आपड़ा को कमी देखुं अति पाखु आप देखी रोगी मानक अवस्था को मैडम नुआ स्ट्रेन तो निश्चित भाव महाराष्ट्र किंवा आमर जो केरला हो किंवा तेलंगाना रु आसीबार संभावना अच्छी आउ किछटा भी आमे पॉजिटिव पाउछो किंतु तार जो सिम्पटम अनुसार कहीं टेस्ट करी आमर जो जीनोम सिक्वेन्स ये सब करिवार ये सब किछि पद्धति नहीं बेसते ओडिसा रे सेतबे आमुकु जो सिम्पटम जो रैशेस होउछि किंवा थ्रोट पेन होउछि किंवा ज्वर होते देखिए राशेस पर हाथ गोड़े सब पेटिकल हेमरेजेस भी हूँ से सब जिन गुडा को जदि देखिकरि आमे किछ नोट करिवा आउ जार भी राशेस माने डॉक्टर सब को प्रकार माने जने लोक केमिति जानिबो माने बेसिक डिफरेंस कोन पूर्व कोरोना ओ एबे नुवा स्ट्रेन सहित जो आसुची कोरोना लोक केमिति जानिबो कि हां होय तो से असिम्प्टोमेटिक हे थाय पारे बोली एसिम्प्टोमेटिक आपण जानि परिबे नै किंतु सिम्प्टोमेटिक रे निश्चित भाबे फरक अछि जोंतरे कि नुवा स्ट्रेन रे जोडा कि आपण देखिबे माने नेल माने जो नेल बेड ओडा को कळा पड़ जिवो किबा ब्लूज हे जिवो किबा हमर हाथ जो स्किन ए जोंतरे देखिबे सेइतरे गोटे गोटे रक्त जोंदे पेटिकल हेमरेजेस जो आमे कहउछ आमा भाषा रे ठीके रक्त देखा गलाला जोंते मसा कामुला हाला सब ज्वर सागर कि ज्वर रर रिया सिम्पटम थे आउटे बड़ सिम्पटम आसुचे मसल पेन हूँ इनफ्लामेटरी प्रोसेस पेन हूँ गोड़ हाथ जॉइंट पेन हूँ जो थे कि नोट कर निश्चित भाव आम जापर जे आम कोरोना को आम आउटे जो नुआ स्ट्रेन अफेक्ट हेबा को जाउछथि आपण बर्तमान किछि माने ए सिम्पटम सहित किछि नुवा पेशेंट सेमति किछि गंजाम डिस्ट्रिक्ट देखिया को मिलछि के एमकेसी जी को केते केते केस आछि वर्तमान तो एबे पर्यंत आमे पाई नाउ किंतु भविष्यत रे आसी पारे किछि कहि होब नै के लुचे कि रखतिबे के से जिन सोडा कहु नथिबे आ जदि से निजे निजे वोलंटरीली न आसीबे आगो को ताले हुए त आमे आउरी माने माने गोडे खतरनाक गोडे डेंजर पोजीशन को पळेबार चांस आछि सेति पई निश्चित भाव जो माने अफेक्ट होते जिते जल्दी पारे होम आइसोलेशन रुहतु कि डाक्तरखाना को डाक्टर स्वास्थ्य जो अच्छी से सात जो थी आम निश्चित भाव कोरोना को डॉक्टर साहू आम सहित आपड़ रही है कि आम सहित बर्तमान जोड़ी डॉक्टर शंकर रामचंदानी कि बर्तमान जब देखिए बुलारे भिसुटे जो परिस्थिति दुई दिन में 25 जन छात्र छात्री कोरोना पॉजिटिव होती तेणु गोटे पटे जदि देखा पाने एग्जाम देवाई बर्तमान सब व्यवस्था भी कराई छात्र छात्री मैंने फेरुंच हॉस्टल को तेणु से परिस्थिति में भिसुट्रु जो 25 छात्र छात्री पॉजिटिव बाहर तो निश्चित भाव में कौटना कौटी चिंता बढ़ी आम सहित जोड़ी डॉक्टर शंकर रामचंदानी कौन रही अपडेट से आलोचना करिबा कौन लक्षण देखाई से भितर स्थिति एक्जाक्टली कौन रही बुलारे डॉक्टर रामचंदन आपन को स्वागत डॉक्टर रामचंदन प्रथम आप जानापी चाहिए ये जो 25 छात्र छात्री पॉजिटिव बाहर भितर कौन सिम्टम देखा मिली हठात किना एत मात्र छात्र छात्री दुई दिन भितर पॉजिट हबार मानते कौन कारण होता पारे
ଆମେ ଯୋଡ଼ି ହେବା ଡକ୍ଟର ରାମଚନ୍ଦାନୀଙ୍କ ସହିତ, କାରଣ କେଉଁଠି ନା କେଉଁଠି ବହୁତ ମାତ୍ରାରେ ଚିନ୍ତା ବଢ଼ିଛି। ଏବଂ ଆପଣ ଯଦି ଖାସ କରି ଆମେ ରାଜ୍ୟରେ ଦେଖିବା, ବର୍ତ୍ତମାନ 600ରୁ ଉର୍ଦ୍ଧ୍ୱ ପଜିଟିଭ ଦେଖିବାକୁ ମିଳେ। ଆଜି ହିଁ ଗୋଟେ ଦିନ ଯଦି ଆମେ ଦେଖିବା, ପାଖାପାଖି 80ରୁ ଉର୍ଦ୍ଧ୍ୱ ପଜିଟିଭ ଦେଖିବାକୁ ମିଳିଛନ୍ତି। କହିବାକୁ ଗଲେ ପୁରୁଣା କଥା ପୁଣି ଥରେ ମନେ ପଡ଼ିଯାଉଛି କି ପ୍ରତ୍ୟେକ ଦିନ ଯେତେବେଳେ ଖବରକାଗଜର ଶିରୋମୁଣ୍ଡନ କରିଥିଲା, ଆଜି କଟକରୁ ଏତିକି ପଜିଟିଭ, ଭୁବନେଶ୍ୱରରୁ ଏତିକି ପଜିଟିଭ, ହୋଲ୍ ରାଜ୍ୟ ଯଦି ଆମେ ଦେଖିବା, ପୁରା ରାଜ୍ୟ ଯେଉଁଭଳି ଭାବରେ ପ୍ରଭାବିତ ହୋଇଥିଲା, ସବୁକିଛି ବନ୍ଦ ହୋଇଯାଇଥିଲା, ଜୀବନ ଜୀବିକା କେଉଁଠି ନା କେଉଁଠି ପ୍ରଭାବିତ ହୋଇଥିଲା। ତେଣୁ ଧୀରେ ଧୀରେ ଯେତେବେଳେ ମଣିଷ ସ୍ୱାଭାବିକ ଆଡ଼କୁ ଗତି କରୁଛି, ସେତେବେଳେ କରୋନାର ଏଇ ନୂଆ ଷ୍ଟ୍ରେନ୍ ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଭୟ ସୃଷ୍ଟି କରିଛି। ଖାସ କରି ବୁର୍ଲା ଭିସିଟ୍ରୁ 25 ଛାତ୍ରଛାତ୍ରୀ ଯେଉଁ ପଜିଟିଭ ହେବା 2 ଦିନ ଭିତରେ, ତେଣୁ କେଉଁଠି ନା କେଉଁଠି କ'ଣ କାରଣ ହେଇଥାଇପାରେ ସେ ବିଷୟରେ ଆଲୋଚନା କରିବା। ପୁଣି ଥରେ ଯୋଡ଼ିଛନ୍ତି ଆମ ସହିତ ଡକ୍ଟର ରାମଚନ୍ଦାନୀ। ଡକ୍ଟର ରାମଚନ୍ଦାନୀ, କ'ଣ ଏକ୍ଜାକ୍ଟଲି ସିମ୍ପଟମ୍ ଦେଖିବାକୁ ମିଳିଛି 25 ଜଣ ଛାତ୍ରଛାତ୍ରୀଙ୍କ ଭିତରେ 2 ଦିନରେ ହଠାତ୍ କିନା ପଜିଟିଭ, କେମିତି? ଦେଖନ୍ତୁ, ଯେତେବେଳେ ସରକାର କୋହଳ କଲେ, ମାନେ ଯୋଉ କଟକଣାକୁ କୋହଳ କଲେ, ତ ସେ ସମୟରେ ବିଭିନ୍ନ ଅନୁଷ୍ଠାନ ଗୁଡିକ ଖୋଲିଲା, ବ୍ୟବସାୟିକ ଅନୁଷ୍ଠାନ ଠୁ ଆରମ୍ଭ କରି ଶିକ୍ଷା ଅନୁଷ୍ଠାନ ଗୁଡିକ ଖୋଲିଲା। ତ ସେ ଭିତରେ ଭିସୁଟ ମଧ୍ୟ ଖୋଲିଲା। ଭିସୁଟ ବର୍ତ୍ତମାନ ଯେହେତୁ ଏଇଟା ଗୋଟେ ୟୁନିଭର୍ସିଟି, ଏଠି ବହୁତ ଜଣ ବାହାରୁ ମଧ୍ୟ ଆସିଛନ୍ତି। ତ ପାଖାପାଖି ମୋ ପାଖରେ ଯାହା ଖବର ଅଛି, ସେ ଭିତରୁ 7ରୁ 8 ଜଣଙ୍କ ଭିତରେ କେବଳ ଫିଭର ଦେଖାଯାଉଥିଲା, ଥଣ୍ଡା କାଶ ହଉଥିଲା, ଥଣ୍ଡା ଜ୍ୱର ଟାଇପ୍ର ଥିଲା, ଆଉ ବାକି ଯୋଉମାନଙ୍କ ଥିଲା ସେ ଭିତରୁ ତାଙ୍କର ଯୋଉ କଣ୍ଟାକ୍ଟ ଥିଲା, ତାଙ୍କର କଣ୍ଟାକ୍ଟରେ ଯୋଉମାନେ ଆସିଥିଲେ, ଯୋଉ ରୁମ୍ମେଟ୍ ହେଲା ତାଙ୍କର ଯୋଉ, କିମ୍ବା ତାଙ୍କ ହଷ୍ଟେଲ ତାଙ୍କ ରୁମ୍ ପାଖରେ ଯୋଉମାନେ ରହୁଥିଲେ, ସେମାନଙ୍କ ଭିତରୁ କିଛି ଲୋକଙ୍କୁ ପଜିଟିଭିଟି ପାଇଛି, ଏବଂ ବାକି ମାନଙ୍କର ଅନ୍ୟମାନଙ୍କ ତାଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଏବଂ ବିଶେଷ କରି ଯୋଉମାନଙ୍କର 7 ଜଣଙ୍କର ବା 8 ଜଣଙ୍କ ସିମ୍ପଟମ୍ ଦେଖାଯାଇଛି, ସେମାନଙ୍କ ଭିତରୁ କିଛି ଜଣଙ୍କ ଜ୍ୱର ଥିଲା, ଆଉ ନାକରୁ ପାଣି ବହୁଥିଲା, ତଣ୍ଟି ବିନ୍ଧୁଥିଲା, ମାନେ କହିବାକୁ ଗଲେ ସବୁ ପ୍ରକାର କରୋନାର ସିମ୍ପଟମ୍ ଥିଲା। 7 ଜଣଙ୍କର ସିମ୍ପଟମ୍ ଥିଲା, ଆଉ ବାକି ଜଣଙ୍କ ଯେହେତୁ ତାଙ୍କର ସେମାନେ ରୁମ୍ମେଟ୍ ଥିଲେ, ତାଙ୍କ ସହିତ ରହୁଥିଲେ, ଏବଂ କିଛି ଜଣ ତାଙ୍କର ରୁମ୍ର ସାଇଡ୍ ରେ ରହୁଥିଲେ, ତ ମାନେ ଇଏ ଚାନ୍ସେସ୍ ଅଛି ଯେ ସେମାନେ ତା କଣ୍ଟାକ୍ଟରେ ଆସିଛନ୍ତି, ଏବଂ ତାଙ୍କ କଣ୍ଟାକ୍ଟରୁ ହିଁ ତାଙ୍କୁ ଆସିଛି। ଡକ୍ଟର ରାମଚନ୍ଦ୍ର, ଏଇଟା କେମିତି ହେଲା? କାରଣ ଦେଖନ୍ତୁ, ବିସୁଟ ପକ୍ଷରୁ କର୍ତ୍ତୃପକ୍ଷ ଯାହା କହୁଛନ୍ତି କି ପିଲା ଯେତେବେଳେ ଆସୁଛନ୍ତି ହଷ୍ଟେଲକୁ, ସେମାନଙ୍କୁ ଯାଞ୍ଚ କରାଯାଉଛି, ଯେଉଁମାନେ ପଜିଟିଭ ସେମାନଙ୍କ ପାଇଁ ଆଲାଉ ନାହିଁ, ଯେଉଁମାନେ ନେଗେଟିଭ ଅଛନ୍ତି ସେମାନେ ଆସିବେ, ଯଦି ବି ସେମାନେ ଆସିମ୍ପ୍ଟୋମେଟିକ ରହିଛନ୍ତି ତାହେଲେ ଟ୍ରିଟମେଣ୍ଟ ହେବେ। କିନ୍ତୁ ତା ସହିତ ଡାଇରେକ୍ଟ ଯେଉଁମାନେ ରହିଛନ୍ତି ପୁରା ଟୋଟାଲି 7 ଜଣ, ଯାହା ଆପଣ ବି ସୂଚନା ଦେଉଛନ୍ତି କି ପଜିଟିଭ ରହିଛନ୍ତି, ସେମାନେ ଆସିଲେ ଏବଂ ଅନ୍ୟମାନଙ୍କୁ ପ୍ରଭାବିତ କଲେ, ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ଯାହା ପୁରୁଣା କଥା ଚାଲିଥିଲା ସେ ହିଁ ସାମ୍ନାକୁ ଆସିଲା, ତ ବିସୁଟ କର୍ତ୍ତୃପକ୍ଷ ଏତେ ଏତେ ମାନେ ଅବହେଳା କେମିତି କରିପାରିଲେ ଏ କ୍ଷେତ୍ରରେ, ଏତେ ମାନେ ଏକଥାକୁ ଏତେ ଗୁରୁତ୍ୱର ସହିତ କେମିତି ନେଲେନି? ବାହାର ରାଜ୍ୟରୁ ପିଲା ଆସୁଛନ୍ତି, କରୋନା ଯାଇନି, ଆମେ ବାରମ୍ବାର ସଚେତନ କରୁଛେ, କିନ୍ତୁ ତା ସତ୍ତ୍ୱେ ବି ଏମିତି ଅବହେଳା କେମିତି? ଦେଖନ୍ତୁ, ଆସିଲା ବେଳେ ମୁଁ ପାଖରେ ତଥ୍ୟ ନାହିଁ, ଆସିଲା ବେଳେ ବୋଧେ ହୁଏତ ସେମାନେ ଏସିମ୍ପ୍ଟୋମେଟିକ ଥିଲେ, ଆଉ ସେ ଟାଇମରେ ସେମାନଙ୍କୁ ଆଇସୋଲେସନ ମାନେ ତାଙ୍କୁ କ୍ୱାରେଣ୍ଟାଇନ ରଖାଯାଇଥିବ। ଆଉ କିନ୍ତୁ କଥାଟା ହଉଛି ଯେ ସେ ପିଲାମାନେ ଠିକ ହିସାବରେ ସେ ଯୋଉ ଏସ୍ଓପି କୁ ଗାଇଡଲାଇନ୍ କୁ ଫଲୋ କରିଛନ୍ତି ନା କରିଛନ୍ତି, ସେମାନେ ମାର୍କେଟ କୁ ଆସୁଛନ୍ତି, ମାର୍କେଟରେ ହୁଏତ ଅନ୍ୟ କୌଣସି ରୋଗରୁ ଆକ୍ରାନ୍ତ ହୋଇଛନ୍ତି, କିମ୍ବା ସେମାନେ ଆସିଲା ବେଳେ ଏସିମ୍ପ୍ଟୋମେଟିକ ବା ଇନକ୍ୟୁବେସନ ପିରିୟଡ ଥିଲେ କି, ଏସବୁ ବର୍ତ୍ତମାନ ରହିଲା ଯାଞ୍ଚର ବିଷୟ, ମାନେ ଏହାକୁ ଇନଭେଷ୍ଟିଗେଟ କରିବା ନିହାତି ଆବଶ୍ୟକ। କାରଣ ସେମାନେ ଆସିଲା ବେଳେ ସିମ୍ପଟମ୍ ଥିଲେ ତ ସେମାନଙ୍କୁ ଆଇସୋଲେଟ କରିଥାନ୍ତେ, ଯେହେତୁ ସେମାନେ ପାରେଣ୍ଟ ସେମାନେ ଆସିଲା ବେଳକୁ ସିମ୍ପଟମେଟିକ ନଥିଲେ, ସେଇଠି ତାଙ୍କୁ କ୍ୱାରେଣ୍ଟାଇନ କରାଯାଇଥିଲା। କିଛି ଦିନ ପରେ ସେମାନେ ହୁଏତ ଫିଭର ତାଙ୍କୁ ଫିଭର ଡେଭଲପ କରିଛି ବା କିଛିଟା ସିମ୍ପଟମ୍ ଦେଖାଯାଇଛି। ତାପରେ ଯେତେବେଳେ ତାଙ୍କ ଟେଷ୍ଟ ହେଇଛି ଏବଂ ତାଙ୍କର ପାଖାପାଖି ଆଉ କିଛି ଲୋକଙ୍କ ଟେଷ୍ଟ ହେଇଛି, ସେ ଭିତରେ ପାଖାପାଖି 25 ଲୋକଙ୍କର ମାନେ ପଜିଟିଭ ଆସିଛି। ତ ଏଇଟା ରହିଲା ମାନେ ବର୍ତ୍ତମାନ ଇନଭେଷ୍ଟିଗେସନ କଥା, କାହିଁକି ଆମେ କହିପାରିବାନି ଯେ ସେମାନେ ଜ୍ୱର ଥିଲା ବେଳେ ଆସିଲା ବେଳେ ଜ୍ୱର ଥିଲା ବା ଆସିଲା ବେଳେ ତାଙ୍କର କୌଣସି ସିମ୍ପଟମ୍ ଥିଲା ନଥିଲା, କାରଣ ସେଟା ଆମେ ଜାଣିନାହୁଁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଉଛି, ଯାହା ବି ହେଉଛି, କୋଉଠି ନା କୋଉଠି ଛାତ୍ରମାନେ ହୁଅନ୍ତୁ ବା କିଛିଟା କର୍ତ୍ତୃପକ୍ଷ ମାନେ ଯୋଉ ଅଛନ୍ତି ତାଙ୍କର ହଷ୍ଟେଲ ୱାର୍ଡେନ୍ ଅଛନ୍ତି ବା ଅନ୍ୟାନ୍ୟ କର୍ତ୍ତୃପକ୍ଷ, ସେମାନେ ଏସ୍ଓପି କୁ ଠିକ ହିସାବରେ ଗାଇଡଲାଇନ କୁ ଫଲୋ କରିଛନ୍ତି ନା କରିନାହାନ୍ତି, ସେଟା ଗୋଟେ ବର୍ତ୍ତମାନ ଡିସ୍କସନ ବିଷୟ। ଡକ୍ଟର ରାମଚନ୍ଦ୍ରନି, ବର୍ତ୍ତମାନ ସମ୍ବଲ ମାନେ କହିବାକୁ ଗଲେ ପୁରା ସମ୍ବଲପୁର ଜିଲ୍ଲାରେ ମାନେ କେତେ କେସ୍ ଆସୁଛି, ଦିନକୁ କେତେ କେସ୍ ଆସୁଛି ବୁର୍ଲାକୁ, ନା କୌଣସି ମାନେ ହଠାତ୍ କିନା ଏଇ ମାନେ 2 ଦିନରେ 25ଟି କେସ୍ ଆସୁଛି? ଦେଖନ୍ତୁ, ଭୀମସାର ଯେହେତୁ ଗୋଟେ ଏପେକ୍ସ ହସ୍ପିଟାଲ, ପଶ୍ଚିମ ଓଡ଼ିଶାର ସବୁ ରୋଗୀ ଆସୁଛନ୍ତି, ରେଫରାଲ ହସ୍ପିଟାଲ ଗୁଡାକ ଅଛନ୍ତି, ଯୋଉମାନେ ରୋଡ ଟ୍ରାଫିକ ଆକ୍ସିଡେଣ୍ଟ ହେଇକି ଆସୁଛନ୍ତି, କିଛି ଲୋକ ଷ୍ଟ୍ରୋକ ହେଇକି ଆସୁଛନ୍ତି, କିଛି ଲୋକ ପ୍ରାୟତଃ ଏସିମ୍ପ୍ଟୋମେଟିକ ଅଛନ୍ତି। ସେମାନେ ଯେତେବେଳେ ହସ୍ପିଟାଲକୁ ଆସୁଛନ୍ତି ଆମେ ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରୁଛୁ, କୋଭିଡ ଆଣ୍ଟିଜେନ୍ ଟେଷ୍ଟ, ଆଉ ଇନ୍ସିଡେଣ୍ଟାଲି କେତେ ଜଣ ପଜିଟିଭ ବାହାରୁଛନ୍ତି ସିମ୍ପଟମ୍ ନଥାଇ, ତ ତାପରେ ତାଙ୍କୁ ଆମେ କୋଭିଡ ହସ୍ପିଟାଲକୁ ଟ୍ରାନ୍ସଫର କରୁଛୁ ଡିପେଣ୍ଡିଂ ଅନ୍ ଦେୟାର କଣ୍ଡିସନ। ଯଦି ପେସେଣ୍ଟଟା ଘରେ ରହି ଆଇସୋଲେଟେଡ୍ ହେଇପାରିବ ତାହେଲେ ଠିକ କଥା, ଆଉ ଯୋଉମାନଙ୍କ ହସ୍ପିଟାଲ ଆଡମିସନ ଦରକାର ତାକୁ ଆମେ ପ୍ରଥମେ ଷ୍ଟେବୁଲ ହେବା ପର୍ଯ୍ୟନ୍ତ ବା ଯୋଉ ଆମର 14 ଦିନ ପର୍ଯ୍ୟନ୍ତ ପାଖାପାଖି 12ରୁ 14 ଦିନ ପର୍ଯ୍ୟନ୍ତ ଆମେ ତାଙ୍କୁ କୋଭିଡ ହସ୍ପିଟାଲ ରଖୁଛୁ। ତାପରେ ପେସେଣ୍ଟ ଯଦି
କଣ୍ଡିସନ ଠିକ ଅଛି ବା କିମ୍ବା ତାକୁ ଯଦି କୌଣସି ଅନ୍ୟ ଡିପାର୍ଟମେଣ୍ଟର ହେଲ୍ପ ଦରକାର ତାହେଲେ ଆମେ ପୁଣି ତାକୁ ହସ୍ପିଟାଲକୁ ସିଫ୍ଟ କରୁଛୁ ମାନେ ଆର୍ଟିଫିସିଆଲ କରି। ତ ସେ ଦୃଷ୍ଟିରୁ ପାଖାପାଖି ଯେହେତୁ ଏଇଟା ବହୁତ ମାନେ ଜଣ ଆସୁଛନ୍ତି କେବଳ ଏଇଟା ପଶ୍ଚିମ ଓଡ଼ିଶା ନୁହେଁ ପାଖାପାଖି ଛତିଶଗଡ଼ର ଏବଂ ଝାଡ଼ଖଣ୍ଡର ରୋଗୀ ମଧ୍ୟ ଆସୁଛନ୍ତି। ତେଣୁ ଏଠି ସ୍ୱାଭାବିକ ନିଶ୍ଚୟ ଯେ ଏଠି ସଂଖ୍ୟା ବଢିବାର କାରଣ ହଉଛି ଯେହେତୁ ରେଫରାଲ ହସ୍ପିଟାଲ ତା ସାଙ୍ଗେ ସବୁ ପ୍ରକାର ଲୋକ ଆସୁଛନ୍ତି ସମସ୍ତଙ୍କ କଣ୍ଟାକ୍ଟରେ ତାଙ୍କ କଣ୍ଟାକ୍ଟରେ ବହୁତ ଜଣ ରୋଗୀ ମଧ୍ୟ ଆସୁଛନ୍ତି। ଡକ୍ଟର ରାମଚନ୍ଦାନୀ ଗୋଟେ ପଟେ ଦେଖନ୍ତୁ ଧୀରେ ଧୀରେ ଯାହା ଆପଣ ବି କହୁଥିଲେ କି ସମୟ ପୂର୍ବରୁ କି ଛାତ୍ର ମାନେ ହଷ୍ଟେଲ ସ୍କୁଲ ସବୁ ଖୋଲିଲାଣି, ଏକ୍ଜାମ୍ ବି ହେବ, ଡେଟ୍ ବି ଡିକ୍ଲାର କରିସାରେ ମାନେ ହେଇସାରିଲାଣି ପାଖାପାଖି, ତ ଅନଲାଇନ୍ ନୁହେଁ ଅଫଲାଇନ୍ରେ ବି ଏକ୍ଜାମ୍ ପାଇଁ ମଧ୍ୟ ଅନେକ କର୍ତ୍ତୃପକ୍ଷ ମଧ୍ୟ ମାନେ କଲେଜ ହଉ କି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଲେଣି, ତ ଏଇ କେସ୍ରେ ଭିସୁଟ୍ରେ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ଏଇଟା ଅନ୍ୟମାନଙ୍କ ପାଇଁ କେତେ ଦୂର ୱାର୍ଣ୍ଣିଂ ବୋଲି ଆପଣ ଭାବୁଛନ୍ତି? ଡେଫିନେଟଲି ଗୋଟେ ଏଇଟା ୱାର୍ଣ୍ଣିଂ ସିଚୁଏସନ୍ ବର୍ତ୍ତମାନ ତ ଆମ ପାଖରେ ଆଉ ସମୟରେ ଆମେ କେମିତି କ'ଣ ଭୁଲ ରହିଲା ବା କ'ଣ ଆମ ପାଖରେ ଅସୁବିଧା ରହିଲା ଯେହେତୁ 25 ଜଣ ବାହାରିବାଟା ଡେଫିନେଟଲି ଗୋଟେ କନ୍ସର୍ନ ମ୍ୟାଟର ଗୋଟେ ଚିନ୍ତାର ବିଷୟ ନିଶ୍ଚୟ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ିଛି। ଆଉ ପରବର୍ତ୍ତୀ ସମୟ ଯଦି ଏକ୍ଜାମ୍ ହେଉଛି ସେ ଏକ୍ଜାମ୍କୁ SOP ହିସାବରେ କରାଯାଉଛି କି ନାହିଁ, ପ୍ରପର ତାର ସାନିଟାଇଜେସନ୍ ହେଉନି ସେ ରୁମ୍ଟା ସାନିଟାଇଜେସନ୍ ହେବା କଥା, ଆଉ ସଂଖ୍ୟା ରୋଗୀ ମାନେ ଆମ ପରୀକ୍ଷାର୍ଥୀ ସଂଖ୍ୟା କମ୍ କରି ନମ୍ବର ଅଫ୍ ଏକ୍ଜାମିନେସନ୍ ସେଣ୍ଟର ବଢ଼େଇବା କଥା, ତା ସାଙ୍ଗେ ସେ ମାସ୍କ ବାଧ୍ୟତାମୂଳକ କରିବା କଥା ଏବଂ ବାହାରେ ସାନିଟାଇଜର ଥିବା ବହୁତ ଆବଶ୍ୟକ କଥା, ତା ସାଙ୍ଗେ ସାଙ୍ଗେ ଯୋଉ ଡଟ୍ ୟୁଜ୍ କରୁଛନ୍ତି ବା ପେନ୍ ୟୁଜ୍ କରୁଛନ୍ତି ତାକୁ ମଧ୍ୟ ମାନେ ନିଜେ ଆଉ ସେଟା ମଧ୍ୟ ପ୍ରପର୍ଲି ସାନିଟାଇଜ୍ ହେବା କଥା। ଆଉ ଏସବୁ SOP ଗାଇଡ୍ଲାଇନ୍ ଫଲୋ କରେ ଯାଇ ହିଁ ମାନେ ଏକ୍ଜାମ୍ କରିପାରିବେ। ଆଉ ତା ସହିତ ଆମକୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏକ୍ଜାମିନେସନ୍ ସେଣ୍ଟର ବଢେଇବାକୁ ପଡିବ ଏବଂ ପରୀକ୍ଷାର୍ଥୀ ସଂଖ୍ୟା ଗୋଟେ ସ୍ପେସ୍ରେ କମ୍ କରି ପ୍ରପର୍ଲି ଭେଣ୍ଟିଲେଟର ଜାଗା ଥିବା କଥା। କାରଣ ଚ୍ୟାଲେଞ୍ଜ ଆମ ପାଖରେ ଅନେକ ସବୁକିଛି ଯେହେତୁ ଖୋଲିଗଲାଣି ଚ୍ୟାଲେଞ୍ଜ ଆମ ପାଖରେ ଅନେକ ରହିଛି। ଡକ୍ଟର ରାମଚନ୍ଦ୍ର ଆପଣ ପାଖକୁ ଯିବି କିନ୍ତୁ ଆମ ସାଥିରେ ମଧ୍ୟ ରହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୁବାସ ସାହୁ ରହିଛନ୍ତି। ଡକ୍ଟର ସାହୁ ବର୍ତ୍ତମାନ ଆପଣ ଦେଖନ୍ତୁ କରୋନା ଭ୍ୟାକ୍ସିନ୍ ମଧ୍ୟ ଆସିଲାଣି ଏବଂ ମାନେ କହିବାକୁ ଗଲେ ପର୍ଯ୍ୟାୟ କ୍ରମେ ମଧ୍ୟ ଦିଆଯାଉଛି, ଦେଖନ୍ତୁ ତୃତୀୟ ପର୍ଯ୍ୟାୟ ମଧ୍ୟ ଟିକାକରଣ ଆରମ୍ଭ ହେବ ଯେଉଁଥିରେ ବୟୋଜ୍ୟେଷ୍ଠ ଯେଉଁମାନେ ରହିଛନ୍ତି ଏବଂ ତା ସହିତ ଏକାଧିକ ରୋଗ ମଲ୍ଟିପୁଲ ଡିଜିଜ୍ ଯେଉଁମାନଙ୍କ ରହିଛି ସେମାନଙ୍କୁ ଟିକା ଦିଆଯିବ। କେଉଁଠି ପ୍ରକାର ଟିକାକରଣ ଆରମ୍ଭ ହୋଇସାରିଛି, ଥାର୍ଡ ଫେଜ୍ରେ ମଧ୍ୟ ପହଞ୍ଚିଲାଣି, କିନ୍ତୁ ତା ଭିତରେ ଏଇ ଯେଉଁ ନୂଆ ଆସିବା କରୋନା ପୁଣି ଥରେ ପଜିଟିଭ ହଠାତ୍ ଗ୍ରାଫ ବୃଦ୍ଧି ହେବା, ମାନେ ଆମେ କ'ଣ ଏଠି ଚିନ୍ତା କରିପାରିବା କି ଭ୍ୟାକ୍ସିନ୍ ଆସିଲେ ମଧ୍ୟ କରୋନାର ଭୟ ରହିଛି ନା ଯେଉଁମାନେ ଭ୍ୟାକ୍ସିନ୍ ନେଇସାରିଛନ୍ତି ସେମାନେ ବର୍ତ୍ତମାନ ବିପଦମୁକ୍ତ? ନାଇଁ ମୁଁ କହିବି କରୋନା ଯୋଉମାନେ ନେଇଯାଇଛନ୍ତି ଯୋଉଟା କି ମେନଲି ଦିଆହଉଛି ହେଲ୍ଥ ୱାର୍କର ଫ୍ରଣ୍ଟଲାଇନର୍ସ କୁ ସେମାନେ ବି ମୁକ୍ତ ନୁହନ୍ତି। କାରଣ ଦେଖାଯାଇଛି ଯେ ଯେକୌଣସି କରୋନା କାହାକୁ ହେଇଥାଉ ମାନେ ସଫର ହେଇଥାଉ କିମ୍ବା ଭ୍ୟାକ୍ସିନ୍ ଦିଆ ହେଇଥାଉ ସେଇଥିରେ ଯୋଉ ନୂଆ ଷ୍ଟ୍ରେନ୍ ଆସିଛି ଯୋଉଟା କି ଟିକେ କଣ୍ଟାଜିୟସ୍ ବେଶୀ ସେଇଥିରେ ହୁଏତ ଆମେ ଆଉ ଥରେ ଆଫେକ୍ଟ ହେଇପାରିବା ବୋଲିକିରି ଚାନ୍ସ ବି ଅଛି, କାହିଁକିନା ଏତେ ତଥ୍ୟ ଆମ ପାଖରେ ନାହିଁ। କାହିଁକିନା ରିସର୍ଚ୍ଚ ତାଙ୍କର ଯୋଉ ସାଇଣ୍ଟିଷ୍ଟ ମାନେ ଯେମାନେ ଆମର ଡାକ୍ତର ସାଇଣ୍ଟିଷ୍ଟ ଯେମାନେ ଚାଲିଛନ୍ତି ଅହର ସେମାନଙ୍କ ରିସର୍ଚ୍ଚ କରୁଛନ୍ତି ସେଇଥିରେ ବି ସେ ଆଉ ଗୋଟେ କୁହାଯାଉଛି ଯେ ଯାହାକୁ କରୋନା ହେଇଥିବ ତାକୁ ଯଦି ଆଉ ଥରେ ଏଇ ଯୋଉ ନୂଆ ଷ୍ଟ୍ରେନ୍ ଆସିଲେ ବି ହୁଏତ ସେଇର ତାର ଯୋଉ ଆଣ୍ଟିବଡିଟା ଯେତିକି ଫର୍ମେସନ ହେବା କଥା ସେତିକି ହଉ ନାହିଁ ବୋଲିକି ବି ପ୍ରମାଣ କେତେ ଜଣ ଡାକ୍ତର ବି କହୁଛନ୍ତି ଯେ ଡାକ୍ତର ଡକ୍ଟର ସାଇଣ୍ଟିଷ୍ଟ। ସେଇଥିପାଇଁ ମୋର ଗୋଟେ ଅନୁରୋଧ ଯେ ଯିଏ ଭାବୁଛି ଯେ ମତେ ହେଇଥିଲା କିମ୍ବା ମୁଁ ଭ୍ୟାକ୍ସିନ୍ ଦେଇଦେଲି ମୁଁ ପୁରା ମୁକ୍ତ ହେଇଗଲି ସେଇଟା ବିଲକୁଲ ଭାବିବା ଉଚିତ ନୁହଁ। ସେ ଯେକୌଣସି ଲୋକ ହଉ ଯେ ଫ୍ରଣ୍ଟଲାଇନ୍ ହଉ ହେଲ୍ଥ ୱାର୍କର ହୁଅନ୍ତୁ କିନ୍ତୁ ଆମେ ନିଜେ ନିଜେ ସଜାଗ ରହିବା ଦରକାର ବା ମାସ୍କ ପିନ୍ଧିବା ଦରକାର ଯୋଉ ପର୍ଯ୍ୟନ୍ତ ଆମର ପୁରା ଭାବେ କରୋନା ଆମ ପାଖରୁ ଛାଡି ଯାଇନାହିଁ ମୂଳୋତ୍ପାଟନ ହେଇନାହିଁ ସେଇ ପର୍ଯ୍ୟନ୍ତ ହୁଏତ 2 ମାସ କି 4 ମାସ କି 6 ମାସ ଲାଗିପାରେ ଆମେ ଟୋଟାଲି ଗୋଟେ 50% ଭ୍ୟାକ୍ସିନେସନ ନ ଦେଲା ପର୍ଯ୍ୟନ୍ତ ଆଉ ଏଇ ଯୋଉ ଭ୍ୟାକ୍ସିନ ଆମର ବାହାରିଛି ଦିଆ ହଉଛି ସିଏ ତାର ଯୋଉ ଏବେ ନୂଆ ଷ୍ଟ୍ରେନ୍ କୁ ସିଏ ପ୍ରକୃତରେ କାମ କରୁଛି କି ନାହିଁ ଭ୍ୟାକ୍ସିନେସନ ର ଆଣ୍ଟିବଡି ପ୍ରକୃତରେ ଫର୍ମେସନ ତାର ଯୋଉ ହଉଛି ସେତିକି ସିଏ କାମ କରୁଛି ଆଣ୍ଡ ତାକୁ ଫାଇଟ୍ କରିପାରୁଛି ନା ନାହିଁ ସେଇଥିପାଇଁ ମଧ୍ୟ ଆମର ରିସର୍ଚ୍ଚ ଚାଲିଛି। ସେଇଥିରେ ଆମେ କିଛି ଏବେ କମେଣ୍ଟ ବି ଦେଇପାରିବା ନାହିଁ କିନ୍ତୁ ନିଶ୍ଚିତ ଭାବେ ମ୍ୟାମ୍ କହିବା ଯେ ମାସ୍କ ପିନ୍ଧିବା ନିହାତି ଜରୁରୀ ଭ୍ୟାକ୍ସିନେସନ ଦେଲେ ମଧ୍ୟ ଆଉ ନିଶ୍ଚିତ ଭାବେ କେଉଁ ଭ୍ୟାକ୍ସିନ ଦିଆ ହଉ କିମ୍ବା କରୋନା କାହାକୁ ହେଇଥାଉ କାହିଁକିନା କରୋନା ହେଇଥିଲେ ବି କେତେ ଦିନ ପର୍ଯ୍ୟନ୍ତ ଆଣ୍ଟିବଡି ସେ ରହୁଛି ସେଇଟା ବି ଆମେ ଜାଣିନାହୁଁ ଆମେ ତାକୁ ଦେଖିକିରି ମଝି ମଝିରେ ଆଣ୍ଟିବଡି ଟେଷ୍ଟ ବି କରିବା କଥା।
ଆଣ୍ଟିବଡି ଟେଷ୍ଟ କରିବା ଦ୍ୱାରା ଆବଶ୍ୟକତା ରହିଛି, କିନ୍ତୁ କଥା ଉଠୁଛି କି ଯେଉଁ ଯେଉଁଭଳି ଭାବରେ ଆମର କୋଭିଡ଼ କେୟାର ସେଣ୍ଟର କୁହନ୍ତୁ, ପଞ୍ଚାୟତ ସ୍ତରରେ ହେଉ କି ଜିଲ୍ଲା ସ୍ତରରେ ହେଉ, କରାଯାଇଥିଲା କୋଭିଡ଼ ହସ୍ପିଟାଲ କରାଯାଇଥିଲା, ସେଗୁଡ଼ିକ ବନ୍ଦ ହୋଇଗଲାଣି। ଏବେ କେବଳ ଯେ ଯେଉଁମାନେ ଆସିବେ ବାହାରୁ ସେମାନେ ହୋମ୍ ଆଇସୋଲେସନରେ ରହିବେ, ଯଦି ସେମାନେ ମାନେ ସଂକ୍ରମିତ ଥିବାର ସନ୍ଦେହ ମାନେ ଆସିମ୍ପ୍ଟୋମେଟିକ୍ ଥାଇପାରନ୍ତି। ଡକ୍ଟର ରାମଚନ୍ଦାନୀ, ଏ ଯେଉଁ କୋଭିଡ଼ କେୟାର ସେଣ୍ଟର ବନ୍ଦ ହେଲା, ଏବଂ ଯେଉଁ ଆପଣ ଦେଖନ୍ତୁ ପଞ୍ଚାୟତ ସ୍ତରରେ ହେଉ ଜିଲ୍ଲା ସ୍ତରରେ ହେଉ କୋଭିଡ଼ ହସ୍ପିଟାଲ ଗୁଡ଼ିକ ମଧ୍ୟ ବନ୍ଦ ହେଲା, ସରକାର କହୁଛନ୍ତି ଯଦି ସ୍ଥିତି ବିଗିଡ଼େ ତାହେଲେ କି ଯଦି ସ୍ଥିତି ଆଉ କିଛି ରୂପ ନିଏ ତାହେଲେ ହୁଏତ ଆଉ ପୁଣି ଥରେ କୋଭିଡ଼ ହସ୍ପିଟାଲ ଖୋଲାଯାଇପାରିବ। ତେଣୁ ଯେଉଁଠି ଆମେ ଯେଉଁ ଟେଷ୍ଟିଂ କମେଇଦେଲେ ବର୍ତ୍ତମାନ, ଏଇଟା ଗୋଟେ କାରଣ କି ହଠାତ୍ କିନା ଯେଉଁ ଗ୍ରୋ କରିବା ରାଜ୍ୟରେ କରୋନାର ଗ୍ରାଫ୍ ବୃଦ୍ଧି ପାଇବା, ଏଇଟା ଗୋଟେ କାରଣ କି? କାରଣ ଯେହେତୁ ଆଗରୁ ଆଗରୁ ଟେଷ୍ଟିଂ ଅଧିକ ଥିଲା, ତେଣୁ ଆମେ ଜାଣିପାରୁଥିଲେ ଯେ ପଜିଟିଭ୍ ସଂଖ୍ୟା କେତେ, ଯେହେତୁ ଏବେ ଟେଷ୍ଟିଂ ବନ୍ଦ ହିଁ ହୋଇଗଲା ଏବଂ ଯେଉଁ ବାହାରୁ ଆସୁଥିବା ଲୋକଙ୍କ ଉପରେ ସେତିକି ଆଉ କଟକଣା ରହିଲା ନାହିଁ, ସେଇଟା ଗୋଟେ ରିଜିନ୍ କି ବର୍ତ୍ତମାନ ରାଜ୍ୟରେ ହଠାତ୍ କିନା କରୋନାର ଗ୍ରାଫ୍ ବୃଦ୍ଧି ପାଇବା? ଡକ୍ଟର ରାମଚନ୍ଦାନୀ, ଡକ୍ଟର ସାହୁ ଆପଣ ପାଖକୁ ଆସିବା ପାଇଁ ଯିବି। ଡକ୍ଟର ସାହୁ, ଯାହା ମୁଁ କହିଲି କି ଯେଉଁ ଟେଷ୍ଟିଂ ରହିଥିଲା, ଟେଷ୍ଟିଂ ଆମେ କମେଇ ଦେଇଛନ୍ତି, ରାଜ୍ୟ ସରକାର ଟେଷ୍ଟିଂକୁ କମେଇ ଦେଇଛନ୍ତି, ଯାହା ଉପରେ ସବୁଠୁ ଅଧିକ ଗୁରୁତ୍ୱ ରହୁଥିଲା କି ଟେଷ୍ଟିଂ ସଂଖ୍ୟା ଯେତେ ବଢ଼ିବ ପଜିଟିଭ୍ ସଂଖ୍ୟା ସେହି ହିସାବରେ ଆଗକୁ ଆସିବ। କୋଭିଡ଼ କେୟାର ସେଣ୍ଟର ବନ୍ଦ ହୋଇଗଲା ଜିଲ୍ଲା ସ୍ତରରେ, ପଞ୍ଚାୟତ ସ୍ତରରେ କୋଭିଡ଼ ହସ୍ପିଟାଲ ବି ବନ୍ଦ ହୋଇଗଲା, ତେଣୁ କେଉଁଠି ନା କେଉଁଠି ସେଇଟା ଗୋଟେ କାରଣ କି ବାହାରୁ ଆସୁଥିବା ଲୋକଙ୍କ ଉପରେ କଟକଣା ବି ସେତିକି ରହିଲା ନାହିଁ, ଏଇଟା ଗୋଟେ କାରଣ କି ହଠାତ୍ କରୋନାର ଯେଉଁ ଗ୍ରାଫ୍ ବୃଦ୍ଧି ପାଇବା ରାଜ୍ୟରେ? ନିଶ୍ଚିତ ଭାବେ ମୁଁ ଆପଣଙ୍କ ସାଥିରେ ସହମତ ହେବି। କାରଣ ହଉଛି ଯେ ବହୁତ ଜାଗାରେ, ଇଭେନ୍ ମେଡିକାଲ କଲେଜ ଯୋଉମାନେ ଅଛନ୍ତି ସେଇ ଜାଗାରେ ବି କୋଭିଡ ହସ୍ପିଟାଲ ପ୍ରାୟ ବନ୍ଦ ହେଇଗଲାଣି, ଆଉ ଟେଷ୍ଟ ବି କରୁନାହାନ୍ତି, ଯୋଉଥିରେ କି ଖାଲି ଯୋଉ ଯୋଉ ସିମ୍ପ୍ଟୋମେଟିକ ଯୋଉମାନେ ଅଛନ୍ତି, ଜ୍ୱର, କାଶ, ଥଣ୍ଡା କିମ୍ବା କୌଣସି ପ୍ରକାର ସୋର୍ଟ ଫୋର୍ଟ ହେଲା, କିଛି ସିମ୍ପ୍ଟମ ଦେଖଉଛି କରୋନାର, ତାହେଲେ ହିଁ ଟେଷ୍ଟ କରାହଉଛି, ନହେଲେ ବିଲକୁଲ ଟେଷ୍ଟ ବନ୍ଦ ହେଇଯାଇଛି। ଆଉ ଯୋଉଥିରେ ବନ୍ଦ ହେବା ଫଳରେ ଆମେ ବୋଧେ ହୁଏତ ଆମେ ସେଇ ଯୋଉ ଗ୍ରାଫଟା ଆପଣ ଯୋଉଟା କହୁଛନ୍ତି ସେ ଗ୍ରାଫଟା ବଢିବାର, ଏବେ ଏଇଥିପାଇଁ ପ୍ରଶ୍ନ ଉଠୁଛି ଡକ୍ଟର ସାହୁ, ରାଜ୍ୟ ସରକାର ଯେହେତୁ ବନ୍ଦ କଲେ ଲୋକଙ୍କ ଭିତରେ ମଧ୍ୟ ସେ ମେସେଜଟା ଗଲା କି କରୋନା ଆଉ ନାହିଁ, ରାଜ୍ୟରୁ କରୋନା ପଳେଇଗଲା, ଆମେ ମୁକ୍ତ, କରୋନା ମୁକ୍ତ, ଆମର ଆଉ କିଛି ହବନି, ଯେଉଁମାନଙ୍କୁ କରୋନା ହେଇସାରିଛି ସେମାନଙ୍କ ଭିତରେ ଆଣ୍ଟିବଡି ତିଆରି ହେଇଯାଇଛି, ସେମାନଙ୍କ କେବେ ବି କରୋନା ହବନି, ଏଇଟା ଗୋଟେ ରିଜିନ୍ କି ଲୋକଙ୍କ ଭିତରେ ଏଭଳି ଗୋଟେ ଭୁଲ ମେସେଜ ଯିବା ପାଇଁ? ନିଶ୍ଚିତ ଭୁଲ ମେସେଜ ଯାଉଛି, ଯୋଉଥିରେ କି ଆପଣ ଭାବନ୍ତୁ ପ୍ରାୟ ଇଭେନ ଆମର ବି ଏମକେସିଜିରେ ବି ମୁଁ ଦେଖୁଛି କି ସିଟି ହସ୍ପିଟାଲରେ ବି କୌଣସି ଜାଗାରେ ପ୍ରାୟ ଟେଷ୍ଟ ହଉ ନାହିଁ, ହଉ ନଥିଲା। ଏବେ ଯେତେବେଳେ ମହାରାଷ୍ଟ୍ର କି ଏ ଯୋଉ କେରଳା ଦେଖିଲେ ମାନେ ତେଲେଙ୍ଗାନା, ସେତେବେଳେ କୌଣସି ସିମ୍ପ୍ଟୋମେଟିକ କୁ ଏବେ ସଜାଗ ହେଇକିରି ପ୍ରଶାସନ ଦପ୍ତର ତାର ଦେଖେଇଛି, ଆଉ ଏଇ ଯୋଉ ଟେଷ୍ଟ କିଛି କରୁଛନ୍ତି ସେଇଥିରେ ହୁଏତ ଗ୍ରାଫ ଆଗକୁ ମାନେ ବଢିବାର, ଯୋଉ ଗ୍ରାଫଟା ମାନେ ଦେଖଉଛନ୍ତି ଆପଣ କିମ୍ବା ବଢିବାର ଯୋଉ କରୋନାର ଯୋଉ ନମ୍ବର୍ସ, ବୋଧେ ସେଇଥିପାଇଁ ମୁଁ ଭାବୁଛି ଏ ଗ୍ରାଫ ବଢୁଛି। ତାହେଲେ ଅପିଲ କ'ଣ କରିବେ ଡକ୍ଟର ସାହୁ, ଏବେ ଏବେ ଏଇଟା ଆଲାର୍ମିଂ ସିଚୁଏସନ, ଯଦି ଆମେ ଏବେଠାରୁ ସଜାଗ ନ ହେବା ଆଗକୁ ଆମ ପାଇଁ ବିପଦ ଆହୁରି ଅଧିକ ରହିଛି, ଯେଉଁ ପରିସ୍ଥିତି ଆମେ ଲାଷ୍ଟ ଗତ 12 ମାସ ହେଲାଣି ଝେଲୁଛେ, ଆଗକୁ ମଧ୍ୟ ଆମେ ସେଇ ପରିସ୍ଥିତି ମଧ୍ୟ ସାମ୍ନା କରିବା, ତ ଲାଷ୍ଟ ମେସେଜ କ'ଣ ଦେବେ, ଲୋକଙ୍କୁ କ'ଣ ଅପିଲ କରିବେ? ଲୋକଙ୍କୁ ମୁଁ କହିବି ପ୍ରଶାସନ ସିଏ ତାର ଯାହା କର୍ମ କରିବା କଥା, ପ୍ରଶାସନ ଯାହା ସଚେତନ କରାଇବା କଥା କିମ୍ବା କୌଣସି ଫାଇନ ସିଏ କରିବା କଥା କରନ୍ତୁ, କିନ୍ତୁ ଟେଷ୍ଟ ନିଶ୍ଚିତ ଭାବେ ପ୍ରଶାସନ କରିବା ଦରକାର, କିନ୍ତୁ ଲୋକମାନେ ନିଜେ ନିଜେ ନିଜକୁ ସଜାଗ ରଖନ୍ତୁ, ସଚେତନ ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ, କୌଣସି ପ୍ରକାରେ କୌଣସି ଗହଳି ଜାଗା, ଗହଳିପୂର୍ଣ୍ଣ ଜାଗାକୁ ଯାଆନ୍ତୁ ନାହିଁ, ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସୁବାସ ସାହୁ, ଆମ ସହିତ ମଧ୍ୟ ରହିଥିଲେ ଡକ୍ଟର ଶଙ୍କର ରାମଚନ୍ଦାନୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଏବଂ ସମସ୍ତଙ୍କର ସେ ଗୋଟିଏ ଅପିଲ କି କରୋନା ଯାଇନାହିଁ, କରୋନା ସହିତ ଆମକୁ ବଞ୍ଚିବାକୁ ପଡ଼ିବ, ତେଣୁ ଏଇଟା ହିଁ ଗୋଟିଏ ବର୍ତ୍ତମାନ ଯେହେତୁ ରାଜ୍ୟକୁ କରୋନା ପୁଣି ଥରେ ଫେରିଲାଣି, ସରକାରଙ୍କର ମଧ୍ୟ ଚିନ୍ତା ବଢ଼ୁଛି, ତେଣୁ ନିଜେ ସତର୍କ ରହିବା ସହିତ ସାମାଜିକ ଦୂରତା, ତା ସହିତ ମାସ୍କ ପରିଧାନ ଏବଂ ନିୟମିତ ବ୍ୟବଧାନରେ ହାତ ଧୋଇବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ସମୟ ଯାଇଛି, ମତାନ୍ତରକୁ ଏଇଠି ରଖିବା, ନମସ୍କାର।